କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଆଇପିଏଲ୍ ସଟ ଅଡ୍ଡା ଉପରେ ଚଢ଼ାଉ କରିଛି ଧର୍ମଗଡ଼ ପୋଲିସ୍। ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପ୍ତାରଙ୍କ ନେତୃତ୍ୱରେ ଏକ ପୋଲିସ୍ ଟିମ୍ ଧର୍ମଗଡ଼ ସହରର କେନ୍ଦୁମୁଣ୍ଡି ପଡ଼ାରେ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତି ରାକେଶ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ୍। ପୋଲିସ୍ ଚଢ଼ାଉରେ 75,000 ଟଙ୍କା, 7ଟି ମୋବାଇଲ୍, ଲାପଟପ୍, ଟଙ୍କା, କଣା ମେସିନ୍ ସହ ଏହି ସମ୍ପର୍କିତ ବହୁତ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ଧର୍ମଗଡ଼ରେ ଗୋଟେ ଆଇପିଏଲ୍ ବେଟିଂର ଇନଫର୍ମେସନ୍ ଆସିଥିଲା। ଆମେ ସେଇଟା ଆମର ପୋଲିସ୍ ଟିମ୍ ଯାଇଥିଲୁ ରେଡ୍ କରି, ସେନ ରେଡ୍ କରାହେଲା। ଆଉ ସେ ତାଙ୍କର ଏଥିରୁ 7ଟା ମୋବାଇଲ୍ ଫୋନ୍, ତାଙ୍କର ପାସ୍ବୁକ୍ 4ଟା, ଏଟିଏମ୍ କାର୍ଡ଼, ତାପରେ କ୍ୟାସ୍ 70,000, ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍, ଆଉ ଏମିତି ସବୁ ସିଜ୍ ତାର ପାଖରୁ ମିଳିଲା। ସବୁ ସେ ଜବତ କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖାଯାଇଛି। ହଁ, ତାଙ୍କ ନାଁ ରଶ୍ମି ରଞ୍ଜନ ଚୌଧୁରୀ, ଘର କେନ୍ଦୁମୁଣ୍ଡିପଡ଼ା ଧର୍ମଗଡ଼। ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ମିଳିଥିବା ସୂଚନା ମିଳିଛି, ସେଠି କେତେ କ'ଣ ପଇସା ଥିଲା ଖବର ଅଛି? ହଁ, ସେଇଟା ଇନଭେଷ୍ଟିଗେସନ୍ କରାହେଉଛି, ତାଙ୍କର ଆକାଉଣ୍ଟ ସବୁ ଭେରିଫାଏ କରାହେଉଛି, ତାଙ୍କର ରିଲେଟିଭ ତାଙ୍କ। ଏ ଜିନିଷଟା ଖାଲି କେବଳ ଏଠି ସୀମିତ ଅଛି ନା କେଉଁଠି ଚେର ଲମ୍ବି ଯିବ ଭାବୁଛନ୍ତି? ଲମ୍ବି ଥାଇପାରେ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଲିଙ୍କ ତାଙ୍କର ଖୋଜୁଛୁ, ଆଉ ବି ଯେଉଁଠି ଥିବ ଫେର ବାହାର କରିବୁ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।